नमस्कार ट्विन सिटी खबर को नहीं हम स्वतंत्र बुलेटिन बारबाटी धोली एक्सप्रेस को स्वागत कर छी मुकुष्मिता प्रथम राज्य पकाबा हेडलाइंस पर कटकरी केनाल को खसला कार तेलंगा पेंठर रिकॉर्ड रे दुर्घटना पूर्वतन मंत्री अमर दास को पुओं को समेत तीन मृत सीसीटीवी रे कैद हला एक्सीडेंट रो भयंकर दृश्य महंगा पड़ा दादाबटी आदाय भुवनेश्वर गैंगस्टर राजा आचार्य गिरफ कटक रे बी थ्री तेतीन अभियुक्त को गिरफ कला कमिश्नर पुलिस राजधानी आरंभ हो कोरोना डेथ ऑडिट दिनक क्यों कारण केते रोगी जीवन रखा हिसाब बीएमसी पक्ष तीनजिया टीम गठन टीम अतिरिक्त कमिश्नर पाहार अधिकारी रे डाक्टर एसबी को संयोग कर रास्ता संप्रसारण पर द्वितीय सर्भे पर्याय राणीहाट मातृभवन जाए हे रास्तार प्रशस्तीकरण घटनास्थल परिदर्शन कर लोकों सह आलोचना कले जिलापा खोलला अपराजिता षडंगी अफिस् सिल होबार सात दिन पर खोलगला कार्यालय अफिस् बंद करवा बेआईन कहले ने आईन राश्रय एवं 19 रु 3 दिन बर्षिब बंगोपसागर में सृष्ट लघुचाप प्रभाव में 19 रु 21 जाए वर्षा दक्षिण उपकूल ओडिशा को अलर्ट मत्स्यजीवी को समुद्र भितर को जीवापे बारण बर्तमान देखिवा संपूर्ण खबर आज राजधानी भुवनेश्वर 216 कोरोना पॉजिटिव चिन्हट होती से क्वारंटीन 55 जन और स्थानीय संक्रमित 161 जन रही संक्रमित मिसाई राजधानी में कोरोना संक्रमित संख्या 26,925 आज 307 जन कोरोना संक्रमित सुस्थ होती सुस्थ को मिसाई राजधानी में सुस्थ संख्या पहुंची 23,830 राजधानी में 133 जन मुंड नेला महामारी कोरोना और 3,011 जन सक्रिय रही राजधानी में आरंभ हो कोरोना डेथ ऑडिट केते रोग कोरोना रोगी मृत्यु एवं क्यों कारण ऑडिट एथिपाइन बीएमसी गठन करिछि तीनोटी टीम सरकारी एवं घरे हॉस्पिटल रे होतिबा कोरोना रोगी मृत्यु ऑडिट करा जे स्वास्थ्य विभाग को दिया तुरंत रिपोर्ट मार्च मास प्रारंभ रे स्वास्थ्य विभाग डेथ ऑडिट आरंभ करथिबा बेले एबे राज्य सरकार और जिला म्युनिसिपैलिटी स्तर रे आरंभ करछंती सेइ परे सेपटे एहार रिजल्ट कोन आसीबो ता परवर्ती समय रे जाना पडियो बोली विशेषज्ञ कहछंती राजधानी रे हेबो कोरोना जनित मृत्युर डेथ ऑडिट आउ एथिपाई गठन होईछि तीनोटी टीम टीम रे अतिरिक्त कमिश्नर पाहार अधिकारी सह राज्य सरकार को डाक्टर व अन्य अधिकारी शामिल अछन्ते तबे हॉस्पिटल रे कोरोना रोगी केबे गले एडमिशन केबे हेले डिस्चार्ज केबे हेला मृत्यु केमिति हेला मृत्यु एथिरे राजधानी रो केते आउ राजधानी बाहर रो केते एमानकर ऑडिट करा जाय तुरंत रिपोर्ट स्वास्थ्य विभाग को दिया जिवो राजधानी रे सब किम्स आदित्य अश्विनी नीलाचल ब्लू व्हील व्यतीत अन्य 18 टी घरोई हॉस्पिटल रे कोरोना रोगी को चिकित्सा चलीछि तबे गत मार्च मास ठारो आरंभ करी वर्तमान पर्यंत राजधानी रे 129 जणकर कोरोना रे मृत्यु होइतबा नै बीएमसी पक्षरो सूचना दिया जायछि अन्यपटे प्रतिदिन सत्यनगर मशाणी रे सब पोड़ा को नहीं मध्य लोकों मध्य संदेह सृष्टि होता जदि राजधानी रो प्रतिदिन 2-3 कोरोना रोगी मृत्यु होइछे ताहले मशाणी रे 20-25 टी सब पोड़ा जाउथिबा बेले सेथिरे पाखापाखी 15-20 कोरोना रोगी अछन्ति बोली लोकों भीतर संदेह सृष्टि होछे तबे एहा को दूर करबा पई एबे कोरोना रोगी को डेथ ऑडिट करबा पई अंटा भिडीछे बीएमसी सुनंत क्वालिटी केयर आउ डेथ रिव्यू कोविड हॉस्पिटल गुड़ाक प्राइवेट हॉस्पिटल गुड़ाक किभ चली सरकार आम जिला स्तर में म्युनिसिपल कॉर्पोरेशन स्तर में कमिटी गठन भुवनेश्वर म्युनिसिपल कॉर्पोरेशन तरफ तीनोटी कमिटी गठन कर ये कमिटी विभिन्न समय रे जो हॉस्पिटल गुड़िक दि जाइए कमिटी को तार डेथ रिव्यू आउ किभि हेल्थ केयर दि जाऊँ रिव्यू करेंगे एवं जो जो केस रे डेथ हो कौन कौन ट्रीटमेंट दिया दि थिला एवं से ट्रीटमेंट ठीक थिला कि नहीं एवं किभली ट्रीटमेंट अन्य पेशेंट मानक दिया से संपर्क में रिव्यू कर सब कमिटी रे डॉक्टर माने अछंती अन्यपटे कोरोना आरंभ रु स्वास्थ्य विभाग पक्ष रु कोरोना जनित मृत्यु रो ऑडिट करा जाउथिला एथिपाई टीम मध्य गठन करा जाइथिला तबे एथिरे जिला व म्युनिसिपैलिटी स्तर रे ऑडिट करबा पई राज्य सरकार निर्देश दैछंती जहाँ को आधार करी बीएमसी निर्देश दे ऑडिट आरंभ करी दैछि
तबे एहा द्वारा केउ कारण रो कोरोना रोगीकर मृत्यु हला केउठे अबहला रहिला किंतु एहार रिजल्ट कोन आसीबो तहा परवर्ती समय रे जणा पडिबो हेले सम रे आरंभरु ऑडिट करा जाउछि बोले सोआ विश्वविद्यालय कुलपति प्रोफेसर डॉक्टर अशोक महापात्र कहिछन्ते से कोविड हो नॉन कोविड समस्त ऑडिट करा जाय सेटा एमएस ऑफिस रे प्रति सप्ताह रे गोटे रिव्यू कमिटी बसे जहाँ द्वारा आम देखू जो किसी प्रोब्लेम अच्छे कि नहीं कारण आज आम देखेदे का गोटे कम्प्लेन कला मोर ठीक ना तो आम सब छोटे छोटे पाराग्राफ होकर गोटे गोटे पेज पेसेंटर गोटे टू दी गोटे पाराग्राफ पेज वन पेज कि लेस दैन वन पेज गोटे समर लिखा हे ये आम रिव्यू डेथ कमिटी ऑडिट कमिटी रिव्यू कला बर्तमान राजधानी रे प्रतिदिन 200 रु 250 कोरोना रोगी चिन्हट होता बेले 2 रु 3 जनकर मृत्यु होइछे तबे बीएमसी रो डेथ ऑडिट कोरोना मृत्यु रो तथ्य उपरे केते पारदर्शिता अनुछि ताहा देखिबाकु बाकी रहिला भुवनेश्वर रो कैमरा पर्सन संजीव महंतिंक सह इमरान खान को रिपोर्ट ऑर्गस न्यूज महंगा पड़ा दादा बटिया दाय भुवनेश्वर गैंगस्टर राजा आचार्य को गिरफ्त करछि पुलिस सरकारी जमी जबरदखल करी दुकानी को बटी मागुथिबार कमिशन पुलिस राजा और तार दुई सहयोगी को गिरफ्त करछि सेपटे कटक रे मध्य दादा बटी आदाय करथवा अभियोग रे 3 जन को गिरफ्त करछि पुलिस पुलिस हेफाजत रे गैंगस्टर राजा आचार्य सरकारी जमी जबरदखल करी दोकानी को मागुला दादा बटी दोकानी बटी मागे अभोग गैंगस्टर राजा आचार्य को गिरफ्त कर कैपिटल थाना पुलिस राजा दुई सहयोगी नृसिंह बेहरा और विनय बाग को गिरफ्त कर विरोध में 447, 386 और 506 दफा लग जा पुणा बसस्टाण निकट में किसी सरकारी जमी जबरदखल कर दोकानी मसिक 20,000 टंका मागुला राजा विरंची दास हत्या मामलार दोषी राजार अपहरण दादाबटी आदाय भली अनेक आपराधिक मामलें संप्रुक्ति रही तेरे 3 घंटार नॉनस्टॉप जेरा परे राजा और तार सहयोगी को कोर्ट चालाण कर बटी मागिले पुलिस को जनवा को ट्विन सिटी कमिश्नर ट्वीट करी सूचना देता बेले डीसीपी कहते आवश्यक हेले एनएसए लगाई तड़ीपार करपटे राजा वकिल कहवा कथा सबु कथा कोर्टे विचार हो जनागला राजा आचार्य और दुईज सहयोगी विनय दास नरसिंह चरण बेहरा दादाबटी आदाय करुले सरकारी जमी जबरदस्ती अख्तियार करके व्यवसाय कराते से संबंध में 3 जन को आरेस्ट कराई मुख्य अभियुक्त संदीप आचार्य आलियास राजा आचार्य विरुद्ध 447, 386, 506 एवं 34 आईपीसी दफा लगी बर्तमान सुधा आम एतला कौन आलिगेसन कौन जानी कौ दफा जानी कौन पर आसिक थाना अच्छी से जना पड़े ना कि जहाँ आम आशा कर जहाँ आज सर्कुलर आमर ये पुलिस स्टाफ कौन दादाबटी केस बोली सो दादाबटी केस एतला आसला पर जना पड़ो से कौन आलिगेसन दादा स्पेसीफिक आलिगेसन अच्छे दादाबटी अच्छी ना ना सेपटे दादाबटी आदाय अभियोग कटक रे मध्य 3 जन को गिरफ्त कर मंगलाबाग थाना पुलिस से राणीहाट माली साहिर राजेश पाल भवानी शंकर राउत और राणीहाट गोपाल साहिर श्रीकांत बेहरा एमानक नारे पूर्वरु विभिन्न थाना एकाधिक मामला रही तबे नुआ घर किंबा दुकान काम आरंभ करथुबा लोकंकु ही एही गोष्ठी टार्गेट करथुबा पुलिस सूचना दैछि एही सुजोग रे रेड करियार सुजोग किछि आसामी सेठु खसी गले आ से लोक मधे चाहिलानि निजर परिचय देबामे से मधे सेठारु चली गला सपोर्ट रु आमे 3 जन को गिरफ करछु से गिरफ करी ए संक्रांत गोटे मंगलागरे केस हैछे केस नंबर 343 आउ दादाबटी आदाय संक्रांत ट्विन सिटी रे दादाबटी बंद करबाकु दादाबटी को ना भली एक स्वतंत्र अभियान आरंभ करिछि कमिश्नरेट पुलिस एथिपाई अतिरिक्त कमिश्नर रेखा लोहानी नेतृत्व में एक आंटी एक्सटेंशन टास्क फोर्स गठन करा जायछि भुवनेश्वर रोशन रथ और सुशांत साहू के सह कटकरु विश्वजीत दास रिपोर्ट अर्गस न्यूज एसीबी को संयोग करथिबा रास्तार संप्रसारण पई द्वितीय पर्याय सर्वे कार्य आरंभ होछि प्रथम पर्याय राणीहाट रु जोब्रा रास्ता संप्रसारण करा जेथिबा बेले एबे राणीहाट थारु मातृभवन रास्ता जाय प्रशस्त हेबो एथिपई आजे खोज जिलापालक सहित पूरा टीम रास्तार सर्वे करबा सहित लोकक सहित आलोचना मध्ये करथिले राणीहाट रु जोब्रा परे एबे राणीहाट रु मातृभवन रहितबा तालदंटा केनाल रो रास्ता रहबो संप्रसारण एसीबी को संयोग करथिबा एही रास्ता को करा जिवो प्रशस्त जहाँ फल ओएमपी रु सीधा मेडिकल जाई परिबे रोकी
ଆଜି ଜିଲ୍ଲାପାଳ ଏଠାରେ ପହଞ୍ଚି ରାସ୍ତାର ସ୍ଥିତି ପରଖିଛନ୍ତି। ଉଚ୍ଛେଦ ସମୟରେ ପ୍ରାୟ 400 ଘର ଭଙ୍ଗାଯିବ ବୋଲି ପ୍ରାଥମିକ ସର୍ଭେରୁ ଜଣାପଡ଼ିଛି। ତେବେ ଘର ହରାଉଥିବା ଲୋକମାନଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତାଳଦଣ୍ଡା କେନାଲ ସାଇଡ଼ରେ ଯେଉଁ ରୋଡ଼ ଅଛି ତାର ସମ୍ପ୍ରସାରଣ ଆମର ନ୍ୟାସନାଲ ହାଇୱେ ପର୍ଯ୍ୟନ୍ତ ହେବା ପାଇଁ ଯୋଜନା କରାଯାଇଛି ଏବଂ ସେଥିପାଇଁ ଆମେ ଆଜି ଅନୁଧ୍ୟାନ କରୁଛୁ ଯେ ସର୍ଭେ କାମ ଆମର ଆରମ୍ଭ କରାଯାଇଥିଲା ସିଏମ୍ସି ଆଉ ଜିଲ୍ଲା ପ୍ରଶାସନ କୁ ନେଇକି। ଏବେ ତ ସର୍ଭେ ଷ୍ଟେଜ୍ ଚାଲିଛି, ସର୍ଭେଟା ଆଉ ଗୋଟେ ଦୁଇ ଦିନରେ ସରିଯିବ, ତାପରେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରପୋଜାଲଟା ପଠାଇକି ଆଜ୍ ସୁନ୍ ଆଜ୍ ପସିବଲ ଆମେ ଷ୍ଟାର୍ଟ କରିବୁ। ପ୍ରଥମ ପର୍ଯ୍ୟାୟରେ ରାଣୀହାଟରୁ ଚୋପ୍ରା ରାସ୍ତା ସମ୍ପ୍ରସାରଣ କରାଯାଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ଦ୍ଧାରିତ ରାସ୍ତା ସମ୍ପ୍ରସାରଣ ହେଲେ ଅନେକ ଲୋକ ସାହାଯ୍ୟ ପାଇବେ ବୋଲି ଆଶା କରାଯାଉଛି। ତେଣୁ ସରକାରଙ୍କର ଏହି ଯୋଜନାକୁ ସମସ୍ତେ ସ୍ୱାଗତ କରିଛନ୍ତି। ମାତ୍ର ବିସ୍ଥାପିତ ହେବାକୁ ଥିବା ଘରଗୁଡ଼ିକୁ ସଠିକ୍ ସର୍ଭେ କରି ଥଇଥାନ ଓ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ରାଣୀହାଟ କେନାଲ କୂଳରେ ଶହ ଶହ ବର୍ଷ ଧରି ରହିଆସୁଥିବା ଲୋକେ। ଆମେ ଏଠି 100 ହେଲା ରହିଲୁଣି, ଆଜିକାଲି ନୁହେଁ, ଆମର ଏଠି 3-4 ଜେନେରେସନ୍ ଗଲାଣି। ଯଦି ଆପଣ 100 ମାନେ ଥଇଥାନର ବ୍ୟବସ୍ଥା କରୁଛନ୍ତି, କିଛି ନହେଲେ ନିୟରେଷ୍ଟ କେଉଁଠି ଆମକୁ ଦେବେ ନା? ଆଉ ଆମେ ଯେତେବେଳେ ମାନେ ଛୋଟବେଳୁ ଏଠି ଚଳୁଛୁ, ଯେତେବେଳେ ଆମକୁ ନେଇକି ଆପଣ ପକାଇଦେବେ 30 ଦୂରରେ କି 50 ଦୂରରେ, ଆମେ କ'ଣ କରିବୁ? ଆମର ଧନ୍ଦାମୂଳକ ଜିନିଷ ଏଠି ରହୁଛି। ରାଣୀହାଟ କେନାଲ ନିକଟରୁ ଛତ୍ର ବଜାର ଦେଇ ମାତୃଭବନ ଯାଉଥିବା ଏହି ରାସ୍ତା କାମ ପାଇଁ ସର୍ଭେ କାମ ସରିବା ପରେ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଶା ପରବର୍ତ୍ତୀ ଖବରକୁ କଟକ ତେଲେଙ୍ଗା ପେଣ୍ଠ ନିକଟରେ କେନାଲକୁ ଖସିଲା କାର୍କୁ ଦୁର୍ଘଟଣାରେ ଯାଇଛି 3 ଜୀବନ। ମୃତକଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ ମଧ୍ୟ ରହିଛନ୍ତି। ତେବେ ଏହି ଦୁର୍ଘଟଣାର ଭୟଙ୍କର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ହାଇୱେ କଡ଼ରେ ଥିବା କେନାଲରେ ପଡ଼ିବା ପରେ ବୁଡ଼ି ଯାଇଥିଲା କାର୍, ସେଥିରେ ଥିବା 3 ଉଦ୍ଧାର କରାଯାଇଥିଲେ ବି ସେମାନେ ବଞ୍ଚିପାରିନଥିଲେ। ରାତି ପ୍ରାୟ 2:20 କଟକ ଭୁବନେଶ୍ୱର ହାଇୱେ କେନାଲକୁ ଖସିଲା କାର୍। କଟକ ଆଡ଼ୁ ଜୋରରେ ଆସୁଥିବା ଜାଗୁଆର ହେଲା ଦୁର୍ଘଟଣାଗ୍ରସ୍ତ। ସିସିଟିଭି ଭିଜୁଆଲ ହିଁ କହୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ରାସ୍ତା କଡ଼ରେ ଥିବା କେନାଲରେ କିଭଳି ପଡ଼ୁଛି ଜାଗୁଆର, ରାତିର ଅନ୍ଧକାର ଭିତରେ କାର୍ରେ ନିଆଁ ଲାଗିବାର ଆଲୋକ ସ୍ପଷ୍ଟ ଦେଖାଯାଉଛି। ଦୁର୍ଘଟଣା ପରର ଏ ଦୃଶ୍ୟ ତାକୁ ହିଁ ପ୍ରମାଣିତ କରୁଛି। ରାସ୍ତା କାମ ଚାଲୁଥିବାରୁ ଭ୍ରମରେ ପଡ଼ିଯାଇଥିଲେ ଚାଳକ, ବୋଧହୁଏ ତଳ ନା ଉପର ରାସ୍ତାରେ ଯିବେ ଠିକ୍ କରିପାରିନଥିଲେ। ସ୍ପିଡ଼ରେ ଗାଡ଼ି ଆସିଛି, ଆସିକରି ତ ମାଡ଼ ହୋଇଛି, ମାଡ଼ ହୋଇଛି ଆଉ ଜାଣିପାରୁନାହାନ୍ତି ଉପର ରୋଡ଼ରେ ଯିବେ କି ତଳ ରୋଡ଼ରେ ଯିବେ। ସିଧା ପଶିଛନ୍ତି, ପଶିକି ଗଛରେ ମାଡ଼ ହୋଇଛି ପୁରା ଗାଡ଼ି ଯାଇ ଭିତରେ ଆଉ 3 2 ଖଣ୍ଡେ ଲାଗିଯାଇଛି, 1.5 ଘଣ୍ଟା ତାକୁ ଆଣି ତାକୁ ଘୋଷାଡ଼ି କାଲିଲା ବେଳକୁ ତ ତା ଭିତରେ ପୁରା ଚେପା ଆଉ 3 ଏଇଠି ମରିଛି। ଯେଉଁ ବୟସରେ ଚାଲିଗଲେ ଆମ ସମସ୍ତଙ୍କୁ, ଆମ ପରିବାର, ଆମ ଘର ସମସ୍ତଙ୍କୁ ବହୁତ ମର୍ମାହତ କରିଛି। ମୋ ଭାଇଙ୍କର ଗୋଟିଏ ପୁଅ, ଏତେ ଖୁସି ବା ସବୁବେଳେ ସେ ସମସ୍ତଙ୍କ ଦୁଃଖରେ ସବୁବେଳେ ଠିଆ ହୁଏ, ତାର ନେଚର ହିଁ ଡିଫରେଣ୍ଟ ଥିଲା। କିନ୍ତୁ ଆମେ ହଠାତ୍ ଆମେ ଏ ଜିନିଷକୁ, ମୁଁ ଆସିଛି ଅବିକା ପୋଷ୍ଟମର୍ଟମ୍ ଚାଲିଛି ଆପଣଙ୍କର ଏସ୍ସିବିରେ ପୋଷ୍ଟମର୍ଟମ୍ ଚାଲିଛି, କିନ୍ତୁ କିଛି କହିବା କଣ୍ଡିସନ୍ସରେ ଆମ ଭିତରୁ ଜଣେ ଭାଇ, ଆମେ ଏତେ ୟଙ୍ଗ ଏଜ୍ରେ, ଏତେ ବିବାହ ତାର ପରଦିନ ତାର ଯାଇବାର ଥିଲା, ବିବାହ ଜଲ୍ଦି ହେବାର ଥିଲା, ଏ ଅବସ୍ଥାରେ ତାକୁ ଆମେ ହରେଇ, ସମସ୍ତେ ଯିଏ ତାକୁ ପର୍ସନାଲି ଚିହ୍ନିଥିଲେ ଏବଂ ନ ଜାଣିଥିଲେ ମଧ୍ୟ ସେ ସଂଗଠନ ତାର ବହୁତ ଭଲ ସଂଗଠନ ଥିଲା ଏବଂ ସବୁ ଜାଗାରେ, ଆପଣ ସ୍ପୋର୍ଟସର କୁହନ୍ତୁ, ସବୁ ଜାଗାରେ ତାର କିଛି ନା କିଛି କେହି କେଉଁଠି ତାର ସାଙ୍ଗସାଥି ଥିଲେ, ଶତ୍ରୁ ବୋଲି କେହି ନଥିଲେ, ଭାରି ଖୁସିବାସିଆ ପିଲାଟି। ଦୁର୍ଘଟଣାରେ ଚାଲିଯାଇଛି 3 ଜୀବନ। ମୃତକଙ୍କ ଭିତରେ ରହିଛନ୍ତି ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ। କଟକ ତେଲେଙ୍ଗା ପେଣ୍ଠ ନିକଟରେ ଭାରସାମ୍ୟ ହରାଇଥିଲା କାର୍, ଭୁବନେଶ୍ୱର ଆସୁଥିବା ବେଳେ କେନାଲ ଭିତରେ ପଡ଼ିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଅଧିକ ବେଗରେ ଆସୁଥିବାରୁ ଘଟିଛି ଦୁର୍ଘଟଣା। ପ୍ରଚଣ୍ଡ ଶବ୍ଦ ହେବାରୁ ପୋଲିସକୁ ସୂଚନା ଦେଇଥିଲେ ସେଠାରେ ଥିବା ଲୋକେ, ପହଞ୍ଚିଥିଲା ପୋଲିସ ଓ ଦମକଳ ବାହିନୀ। ପ୍ରାୟ 2 ଧରି ଚାଲିଥିଲା କସରତ, ପାଣିରେ ବୁଡ଼ିଥିବା କାର୍ ସହ 3 ଉଦ୍ଧାର କରାଯାଇଥିଲା। ତେବେ ବଡ଼ ଡାକ୍ତରଖାନା ନିଆଯାଇଥିଲେ ବି 3 ଜୀବନ ବଞ୍ଚିପାରିନଥିଲା। କାରେ ଅଙ୍କୁରଙ୍କ ସହ ଗୌତମ ଦାସ ଓ ପ୍ରମିତ ମଧୁପତି ରହିଥିଲେ। ସେଟ୍
ସ୍କେଲ୍ ଅଛି ଗୌତମ ଦାସ ଅଛି ଗୋପାଳପୁର ଥାର୍ଡ଼ ପର୍ସନ୍ ତା'ର ଆଇଡେଣ୍ଟିଫିକେସନ୍ ହେଉଛି ଚାଲୁଛି ଏ ରିଲେସନ୍ରେ ଅମରାବାଦ ପୋଲିସ୍ ଷ୍ଟେସନ୍ରେ ଗୋଟେ ୟୁନି କେସ୍ ରେଜିଷ୍ଟର କରାଯାଇଛି ଆଉ ସଦର ପୋଲିସ୍ ଷ୍ଟେସନ୍ରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି 548 ଅଣ୍ଡର ସେକ୍ସନ୍ 304 ଫାଇଭ୍ ସି ଆର୍ ଆମର ପୋଲିସ୍ ଆର୍ଟି ଆର୍ ଆମର ଜେନେରେଟିଭ୍ ଯାଇକି ଜଏଣ୍ଟ ଭିଜିଟ୍ କରିକି ଦେଖିବ କି ଆକ୍ସିଡେଣ୍ଟର କାରଣ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ନଜର ପକାଇବା ପରବର୍ତ୍ତୀ ଖବର ଉପରେ ଖୋଲିଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ୍ ବିଏମ୍ସି ଅଧିକାରୀମାନେ ଆଜି ସକାଳେ ପହଞ୍ଚି ତାଙ୍କ କାର୍ଯ୍ୟାଳୟ ଖୋଲିଛନ୍ତି ଅନ୍ୟପଟେ ସିଲ୍ ପ୍ରସଙ୍ଗରେ ବର୍ଷିଛନ୍ତି ସାଂସଦ ଏହାକୁ ବେଆଇନ କହିବା ସହ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅପରାଜିତା ଖୋଲିଲା ଅପରାଜିତାଙ୍କ ଅଫିସ୍ ସାତ ଦିନ ପରେ ଖୋଲିଲା ସାଂସଦଙ୍କ କାର୍ଯ୍ୟାଳୟ ସେପଟେ ସରକାରଙ୍କ ଉପରେ ବର୍ଷିଲେ ଅପରାଜିତା କହିଲେ ଅଫିସ୍ ସିଲ୍ କରିବା ବେଆଇନ ପଦକ୍ଷେପ କୋଭିଡ୍ ନିୟମ ଉଲ୍ଲଙ୍ଘନ ଅଭିଯୋଗରେ ଗତ 10 ତାରିଖରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ସିଲ୍ ହୋଇଥିଲା ତେବେ ବିଏମ୍ସି ଅଧିକାରୀ ସାତ ଦିନ ପରେ ତାଙ୍କ କାର୍ଯ୍ୟାଳୟ ଖୋଲିଛନ୍ତି ଅନ୍ୟପଟେ ଅଫିସ୍ ଖୋଲିବା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଅପରାଜିତା ଇଲିଗାଲି ବେଆଇନ ଭାବରେ ମୋର ଅଫିସଟାକୁ ଯୋଉଟାକି ଅଫିସ୍ ନୁହେଁ ଅଫିସ୍ କମ୍ ରେସିଡେନ୍ସ ଅଛି ବେଆଇନ ଭାବରେ ପୁନରାବୃତ୍ତି କରୁଛି ମୋର ଅଫିସକୁ 15 ଦିନ ବନ୍ଦ କରିବା ପାଇଁ ମୋତେ ଚିଠି ଦିଆଗଲା ନୋଟିସ୍ ଦିଆଗଲା ବେଆଇନ କାର୍ଯ୍ୟ ଆକ୍ରୋଶମୂଳକ ଥିଲା ଏଟା ଆମେ ସମସ୍ତେ ଓଡ଼ିଶାବାସୀ ଉପଲବ୍ଧି କରିଛନ୍ତି ମୁଁ କରିନାହିଁ ଓଡ଼ିଶାବାସୀ କରିଛନ୍ତି ସମସ୍ତେ ମୋତେ କହିଛନ୍ତି ଯେଟା ଆକ୍ରୋଶମୂଳକ ବ୍ୟବହାର ତାଙ୍କର ବିଧାୟକ ତାଙ୍କର ମନ୍ତ୍ରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଏପର୍ଯ୍ୟନ୍ତ ତାଙ୍କର ବିଜୁ ଜନତା ଦଳର ପାର୍ଟି ଅଫିସ୍ ଏପର୍ଯ୍ୟନ୍ତ ସିଲ୍ କରାଯାଏ ନାହିଁ ଆଇନର ଆଶ୍ରୟ ନେବେ ଅପରାଜିତା ବେଆଇନ ଭାବେ ତାଙ୍କ ଅଫିସ୍ ସିଲ୍ କରାଯାଇଥିବା ସେ କହିଛନ୍ତି ଅଫିସ୍ ପରିସରରୁ କୌଣସି ଆକ୍ରାନ୍ତ ଚିହ୍ନଟ ନ ହେବା ପରେ ପୁରା କାର୍ଯ୍ୟାଳୟ କିପରି ସିଲ୍ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବାରୁ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଯେହେତୁ ୟା ଯୋଗୁଁ ମୋତେ ଆର୍ଥିକ କ୍ଷତି ହୋଇଛି ମୋର ଆର୍ଥିକ କ୍ଷତି ହୋଇଛି ମାନସିକ ଯନ୍ତ୍ରଣା ଦିଆହେଇଛି ମୋତେ ଆଉ ମୋର ସହକର୍ମୀମାନଙ୍କୁ ଆମମାନଙ୍କ ଭିତରୁ ଜଣଙ୍କର ଦେହ ଖରାପ ହୋଇଯାଇଛି ବହୁ ଜ୍ୱର ହୋଇଯାଇଛି ଯେହେତୁ ବୁଲିବାକୁ ପଡ଼ିଲା ଆଉ ଏଇଟା କରିକି ଇମେଜ୍ ମେଲାଇନିଂ ପାଇଁ ଚେଷ୍ଟା କରାଯାଇଛି ମୁଁ ଚିନ୍ତା କରିପାରେ ନିଷ୍ପତ୍ତି ନେଇନାହିଁ ମୁଁ ଚିନ୍ତା କରିପାରେ କୋର୍ଟ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କୋଭିଡ୍ ନିୟମ ଉଲ୍ଲଙ୍ଘନ ଅଭିଯୋଗରେ 10 ତାରିଖ ଦିନ ଅପରାଜିତାଙ୍କ ଅଫିସକୁ ବନ୍ଦ କରିଥିଲା ବିଏମ୍ସି ଅପରାଜିତାଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡ଼ିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ 15 ଦିନ ପାଇଁ ସିଲ୍ କରିବା ସହ ସେହି ସ୍ଥାନକୁ ବିଶୋଧନ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଥିଲା ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଆଜିଠାରୁ ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ପୂଜା ଉପଚାର କ୍ରମରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି ଏହି କ୍ରମରେ କଟକ ଚଣ୍ଡୀଙ୍କୁ ଆଜି ଉଗ୍ରତାର ବେଶରେ ସଜ୍ଜିତ କରାଯାଇଛି କରୋନା କଟକଣା ପାଇଁ ମନ୍ଦିର ବନ୍ଦ ରହିଥିବା ବେଳେ ବିଧି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ଓ ବେଶ କରାଯାଉଛି ମନ୍ଦିର ବାହାରେ ଅଳ୍ପ ସଂଖ୍ୟକ ଭକ୍ତ ଦୀପ ଜାଳି ମାଙ୍କୁ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି ତେବେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ବିଶ୍ୱଜିତ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ଯଦି ଦେଖିବା ଆଜିଠାରୁ ନବରାତ୍ର ଆରମ୍ଭ ହୋଇଯାଇଛି ନବଦିନାତ୍ମକ ପୂଜାର ଆଜି ପ୍ରଥମ ଦିନ ଆଉ ସେହି କ୍ରମରେ ଆଜି କଟକର ସ୍ଥିତି କ'ଣ ରହିଛି ଜାଣିବାକୁ ଚାହିଁବା କାରଣ କରୋନା କଟକଣା ରହିଛି ଆଉ କଟକରେ ସମସ୍ତେ ଯାଇଥାନ୍ତି କଟକଚଣ୍ଡୀଙ୍କ ଦର୍ଶନ ପାଇଁ କଟକଚଣ୍ଡୀ ମନ୍ଦିର ମଧ୍ୟ ବନ୍ଦ ରହିଛି ବର୍ତ୍ତମାନ ସ୍ଥିତି କ'ଣ ନିଶ୍ଚିତ ଭାବେ କୁସ୍ମିତା ଦେଖନ୍ତୁ ଆଜି ହେଉଛି ନବରାତ୍ରି ଆରମ୍ଭ ପୂଜା ବା ଷୋଡ଼ଶ ପୂଜା ଆରମ୍ଭ ହେଉଛି ଆଜି ନବରାତ୍ରର ପ୍ରଥମ ଦିନ ଯଦି କହିବା ମାଆ କଟକ ଚଣ୍ଡୀଙ୍କର ଆଜି ହେଉଛି ଉଗ୍ରତାର ବେଶ ମୁଁ ସେଇଠି ଉପସ୍ଥିତ ରହିଛି ମୁଁ ପ୍ରଥମେ କଟକ ଚଣ୍ଡୀଙ୍କର ଦୃଶ୍ୟ ଦେଖିବି ଯେହେତୁ କରୋନା କଟକଣା ପାଇଁ ଚଳିତ ବର୍ଷ ଧର୍ମାନୁଷ୍ଠାନ ଯେଉଁ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି 31 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ ଧର୍ମାନୁଷ୍ଠାନ ସେହି ଅନୁସାରେ ଦେଖିବାକୁ ଗଲେ ବନ୍ଦ ରହିଛି ଯେହେତୁ କେସ୍ଟି ମ୍ୟାଟର୍ଟି ଏବେ କୋର୍ଟରେ ରହିଛି ସେଥିପାଇଁ ଯଦି କହିବା ଯେଉଁ ଚଳିତ ବର୍ଷ କୋଭିଡ୍ କଟକଣା ଭିତରେ କେବଳ ପୂଜାରୀମାନଙ୍କୁ ନେଇକି
କି ଏ ଯେଉଁ ଭେଷ କରାଯାଉଛି ଚଳିତ ବର୍ଷରୁ ଆଜି ଏଠୁ ଆରମ୍ଭ ହେଉଛି ଏବଂ ଆଜି ମାଆଙ୍କର ଉଗ୍ରତାରା ବେଶ କରାଯାଇଛି ଏବଂ ଦେଖିବେ ଯେଉଁ ଭକ୍ତମାନେ ଆସୁଛନ୍ତି ଯେହେତୁ ଏଇ ଯେଉଁ ସମୟ ଆର ପୂର୍ବ ବର୍ଷ ଦେଖିବା ଏ ସମୟରେ ବେଶ ଗହଳି ଜମେ କାରଣ ମା କଟକ ଚଣ୍ଡୀ ଅଧିଷ୍ଠାତ୍ରି ଦେବୀ କହିପାରିବା କଟକ ସହରରେ ସେଥିପାଇଁ ସମସ୍ତେ ଏଠିକି ଆସୁଥାନ୍ତି କିନ୍ତୁ ଚଳିତ ବର୍ଷ ଯେଉଁ କୋଭିଡ଼ କଟକଣା ହୋଇଛି ସେଥିପାଇଁ ସମସ୍ତେ ବାହାରୁ ଆସୁଛନ୍ତି ମୁଣ୍ଡିଆ ମାରୁଛନ୍ତି ଏବଂ ଦୀପ ଜାଳିବା ବନ୍ଦୀ ବାରଣ କରାଯାଇଛି ଯେହେତୁ ଭିଡ଼ ଜମୁଥିଲା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକମାନେ ଟିକେ କମ୍ ଯେଉଁ ଧର୍ମ ଭାବନା ଦେଖାଯାଏ ତାହା ମଧ୍ୟ ଗୋଟେ କହିପାରିବା ଦୁଃଖ ପ୍ରକାଶ କରିଛନ୍ତି କାରଣ ଯେଉଁ ଲୋକମାନେ ଆସନ୍ତି ଏଠାକୁ ମୁଣ୍ଡିଆ ମାରିବାକୁ ତାହା ସୁଯୋଗ ପାଉନାହାନ୍ତି ଚଳିତ ବର୍ଷ କଟକଣା ସକାଶେ ଏବଂ ମନ୍ଦିରରେ ମଧ୍ୟ ଦର୍ଶନ କରିପାରନ୍ତି ମାଆଙ୍କୁ ନିଶ୍ଚିତ ଭାବରେ କହିପାରିବା ଯେ ଲୋକମାନେ ଅଛନ୍ତି କ'ଣ କହିବେ ଚଳିତ ବର୍ଷ ଗୋଟେ ଦୁଃଖ ଲାଗୁଛି କାରଣ ଆଗରୁ ମଧ୍ୟ ଆପଣ ଆସୁଥିଲେ ମୁଣ୍ଡିଆ ମାରିବାକୁ ଚଳିତ ବର୍ଷ ଯାଇପାରୁନାହାନ୍ତି ଭିତରକୁ ଭଗବାନ ଦେଖିବା ବହୁତ ଭିଡ଼ ଥିଲା ଯାଇପାରୁନଥିଲି ବୁଝିପାରିଲେ ଆଉ ଲାଇନ୍ରେ ଯାଉଥିଲି ବହୁତ କଷ୍ଟରେ ଦର୍ଶନ କରୁଥିଲି ଏ ବର୍ଷ କେମିତି ଦେଖୁଛନ୍ତି ମାଆଙ୍କର ପୂଜା ହେଉଛି ଆଜି ଆରମ୍ଭ ହେଉଛି ମାଆଙ୍କର ବେଶ ଆଜି ଯାଇପାରୁନାହାନ୍ତି ଦୁଃଖ ଲାଗୁଛି ହଁ ବହୁତ ଦୁଃଖ ଲାଗୁଛି ଆମେ ଆର ବର୍ଷ ଯାଇଥିଲେ ବହୁତ ଲାଇନ୍ରେ ଯାଇଥିଲା ଭିଡ଼ ହୋଇଥିଲା ଆଉ ପ୍ରବଳ ଭିଡ଼ ହୋଇଥିଲା ଯାଇପାରୁନଥିଲି ଅବିକା ତ ସବୁ ଯାଇ ହେବନି ଏବେ ଦୂରରୁ ବାହାରୁ ଦର୍ଶନ କରି ଯାଉ ଯିବାକୁ ପଡ଼ୁଛି ଭାରି କଷ୍ଟ ଲାଗୁଛି ଦୁଃଖ ଲାଗୁଛି ଆଉ କ'ଣ କରିବା ମାଆଙ୍କ ଦର୍ଶନ କରି ଯାଉଛି ଆଉ ନିଶ୍ଚିତ ଭାବରେ ଦେଖିପାରୁଥିବେ ତାଙ୍କ ମନରେ ମଧ୍ୟ ଟିକେ ରହିଛି ଦୁଃଖ ରହିଛି କାରଣ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରାଯାଉନି ଯେଉଁ ଭକ୍ତମାନେ ଆସୁଛନ୍ତି ବାହାରୁ ମୁଣ୍ଡିଆ ମାରୁଛନ୍ତି ଏବଂ ଯାଉଛନ୍ତି ଏବଂ ମୁଁ ଦୃଶ୍ୟ ଦେଖିବି ଯଦି ଦେଖିବା ପୂର୍ବ ବର୍ଷ ଆମେ ଦେଖିଥିଲୁ ବେସ୍ ଲାଇଟ୍ ଜାକଜକମରେ ଚଣ୍ଡୀ ମନ୍ଦିର ସଜା ଯାଇଥିଲା କିନ୍ତୁ ଚଳିତ ବର୍ଷ ସେଭଳି ଆଉ ସଜା ଯାଇନି ଯେହେତୁ କୋଭିଡ଼ କଟକଣା ଅଛି କେବଳ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉଛି ଯେଉଁ ବିଧି ରହିଛି ସେ ବିଧି ଅନୁସାରେ ମାଆଙ୍କର ପୂଜା କରାଯିବ ମାଆଙ୍କର ବେଶ କରାଯିବ କିନ୍ତୁ ଚଳିତ ବର୍ଷ ସେ ଯେଉଁ କଟକଣା ପାଇଁ ଆଉ ସେଭଳି ଦୃଶ୍ୟ ଦେଖିବାକୁ ମିଳୁନି ବା ଭକ୍ତ ପ୍ରବେଶ କରିପାରୁନାହାନ୍ତି ମାଆଙ୍କ ଦର୍ଶନ କରିପାରୁନାହାନ୍ତି ମାଆଙ୍କର ବେଶକୁ ଦର୍ଶନ କରିପାରୁନାହାନ୍ତି କିନ୍ତୁ ବଡ଼ କଥା କହିବା ଚଣ୍ଡୀ ମନ୍ଦିର ଗୋଟେ ବ୍ୟବସ୍ଥା କରାଯାଇଛି ଅନଲାଇନ୍ ସୁବିଧାରେ ଲୋକମାନେ ସନ୍ଧ୍ୟା ସମୟ ଯେତେବେଳେ ବେଶ ହେଉଛି ଯେତେବେଳେ ଆଳତୀ ହେଉଛି ସେମାନେ ଦର୍ଶନ କରିପାରିବେ ସୁସ୍ମିତା ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ ତେବେ ନବଦିନାତ୍ମକ ପୂଜାର ଆଜି ପ୍ରଥମ ଦିନ ଆଜିଠାରୁ ନବରାତ୍ରି ଆରମ୍ଭ ହୋଇଯାଇଛି ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କ୍ରମରେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି ଆଉ ସେହି କ୍ରମରେ ଆଜି କଟକ ଚଣ୍ଡୀ ମନ୍ଦିରରେ ମାଆଙ୍କର ଉଗ୍ରତାରା ବେଶ କରାଯାଇଛି ଆସିବା ପରବର୍ତ୍ତୀ ଖବରକୁ 19ରୁ 3 ଦିନ ବର୍ଷା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 19ରୁ 3 ଦିନ ବର୍ଷାରେ ଭିଜିବ ଓଡ଼ିଶା ପୁଣି ଥରେ ଦକ୍ଷିଣରେ ତାଣ୍ଡବ ରଚିବ ବର୍ଷା ତେଣୁ ଦକ୍ଷିଣ ଉପକୂଳ ଜିଲ୍ଲାକୁ ଆଲର୍ଟ କରାଯାଇଛି 19ରୁ ପୁଣି ବର୍ଷିବ 19ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି 20 ତାରିଖ ଭିତରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ 19ରୁ 21 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ 24 ଘଣ୍ଟା ଭିତରେ ଲଘୁଚାପଟି ଅଧିକ ଘନୀଭୂତ ହେବା ସହ ଆହୁରି ସ୍ପଷ୍ଟ ଚିହ୍ନିତ ହେବାର ସମ୍ଭାବନା ରହିଛି ଏହାର ପ୍ରଭାବରେ ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି एक लघुचाप बा लो प्रेशर सेंट्रल बे ऑफ बंगाल में होने का चांसेस है इसका प्रभाव में मेनली हमारा 19 से 21 इस पीरियड में हल्का से मध्यम बारिश सभी जगह में कोस्टल उड़ीसा डिस्ट्रिक्ट एडजॉइनिंग इंटीरियर का डिस्ट्रिक्ट मेनली मालकानगिरी कोरापुट रायगढ़ और कोस्टल का सभी डिस्ट्रिक्ट कंधमाल हल्का से मध्यम सभी जगह में रेनफॉल सभी जगह में होने का चांसेस है ଅକ୍ଟୋବର 19ରୁ 20 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ରାୟଗଡ଼ା ଗଞ୍ଜାମ ଗଜପତି ଏବଂ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 20ରୁ 21 ପର୍ଯ୍ୟନ୍ତ ଗଞ୍ଜାମ ଓ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଅକ୍ଟୋବର 21ରୁ 22 ପର୍ଯ୍ୟନ୍ତ ମାଲକାନଗିରି କୋରାପୁଟ ରାୟଗଡ଼ା ଗଞ୍ଜାମ ଗଜପତି ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ଓ ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ 19 इस पीरियड में कोस्टल उड़ीसा एडजॉइनिंग इंटीरियर उड़ीसा में कोई स्थान पर मीन्स मोस्ट प्लेसेस मोस्ट ऑफ द डिस्ट्रिक्ट्स में सभी जगह में लगभग हल्का से मध्यम बारिश होगा कोस्टल उड़ीसा एडजॉइनिंग इंटीरियर उड़ीसा मेनली मालकानगिरी इंटीरियर उड़ीसा का मेनली मालकानगिरी कोरापुट रायगढ़ कंधमाल ये सब डिस्ट्रिक्ट है कोस्टल उड़ीसा का हमारा बाकी जो 11 डिस्ट्रिक्ट है गजपति गंजाम पुरी खुर्दा ଜଗତସିଂହପୁର ଯାଜପୁର ଭଦ୍ରକ କେନ୍ଦ୍ରପଡ଼ା ବାଲେଶ୍ୱର
ये सब सभी कोस्टल में आता है, कोस्टल का बाकी अभी 11 डिस्ट्रिक्ट में हल्का से मध्यम बारिश होने का चांसेस है। वर्षा समय समुद्र कूलिया अंचल घंटा प्रति 40-50 किलोमीटर बेगर पवन बहार आशंका थी समुद्र अशांत रंचलिक पापाग विज्ञान केन्द्र पक्ष कई तेणु 19-20 तारीख में समुद्र भितर को जीवाक मत्स्यजीवी मान बारण कर विभाग। ब्यूरो रिपोर्ट अर्गस न्यूज। बुलेटिन वर्तमान समय सच्ची अधिक खबर पर भिजिट करता हमारे वेबसाइट द अर्गस.इन। नमस्कार।